ସମସ୍ତେ କଣ ମରିଗଲେଣି? ଗଲେ କାହିଁ କେହି ଗୋଟେ ଦେଖାଯାଉନାହାନ୍ତି? ସମସ୍ତେ ଜାଣିଛ ସକାଳ 7ଟା ବେଳେ ମୋ ପାଖରେ ବ୍ୟକ୍ତି ପହଞ୍ଚିବା ଦରକାର, କିନ୍ତୁ 8ଟା ହେଇଗଲା, ବ୍ୟକ୍ତି ମୋ ପାଖରେ ପହଞ୍ଚି ପାରିଲାନି। କଣ କରୁଛ ତମେ? ସେ ମାଙ୍କଡ ବୁଢୀ କୁଆଡେ ଗଲା? ସେ ଆସୁ ତାର ଦିନକୁ ମୋ ଦିନ। କହିଲ ତୁ ଏଇ ଆସି ପହଞ୍ଚୁ। ତୁ ଜାଣିଛୁ ମୋର ଚାହା ପିଇବା ଦରକାର, ଏ ପର୍ଯ୍ୟନ୍ତ ଚାହା ଆଣି ଦେଇପାରି କଣ ଚାହା ନେଇକି ଆସୁଛୁ? ଓହୋ ହୋ ହଁ ଦିଅ ଦିଅ ଦିଅ। ଏକ ମଣିଷ ପିଅନ୍ତି? ଏ ଚାହା ପୁଅ ତ ଚାଲିଗଲା ବାହାରକୁ, ତମମାନଙ୍କୁ ଛାଡି ଦେଇଗଲା, ମୋ ବେକରେ ବାନ୍ଧି ଦେଇଗଲା। ଏଇ ହିଁ କରୁଛ ତମେ ବାହାର ଘରୁ? ଖାଲି ତମମାନଙ୍କୁ ମୁଁ ଅନ୍ନ ଦଂଶ କରି ବେକାର ଖାଇବାକୁ ଦଉଛି ତମମାନଙ୍କୁ। ବାହାର ଚପ ସାମ୍ନାକୁ ବାହାର।